ଯିବା ପରେ ଲିପା ପୋଛା କାମ, ରାତାରାତି ପୋଷ୍ଟମାର୍ଟମ, ରାତି ଅଧ୍ୟା ଶବ ସତ୍କାର, କାହିଁକି ଏତେ ଡର? କେଉଁ ତ୍ରୁଟି ଲୁଚାଇବାକୁ ଏତେ ବଡ଼ ଷଡ଼ଯନ୍ତ୍ର? ରାତି ଅଧରେ କ'ଣ କରୁଥିଲେ ମାଳମାଳ ବିଜେଡି ନେତା, କର୍ମୀ, ସମର୍ଥକ ଆଉ ପ୍ରଶାସନିକ ଅଧିକାରୀ? ଭଲ କରି ଦେଖନ୍ତୁ ଏ ଚେହେରାକୁ। ବିଜେଡି ନେତା କୈଳାସ ଚନ୍ଦ୍ର ବେହେରା, ନିକୁଞ୍ଜ କିଶୋର ଚୌଧୁରୀ, ବାଲିକୁଦ ଆଇଆଇସି ଦିଲୀପ କୁମାର ସାହୁ, କୁଜଙ୍ଗ ଆଇଆଇସି କୁଜଙ୍ଗ ବିଡିଓ, ବିଜେଡି ବିଧାୟକଙ୍କ ଅନୁଗତ ଟୁକୁନା ହାତୀ, ଏମାନଙ୍କର ଏଠି କାମ କ'ଣ? ସତ ଉପରେ ଲାଗିଛି ମୋହର। ତ୍ରୁଟି ଘୋଡ଼ାଇବା ପାଇଁ ଇଏ ମାଳମାଳ ବିଜେଡି ନେତା ଓ ପ୍ରଶାସନିକ ଅଧିକାରୀ ଚାପ ପକାଇଛନ୍ତି, ପ୍ରଲୋଭନ ବି ଦେଖାଇଛନ୍ତି। ଯୁଷ୍ମନ୍ତକୁ ନ୍ୟାୟ ମିଳୁ, ସେ ମୋ ଯଦି ଏସ୍ସିବିରେ ଦୁଷ୍ମନ୍ତ ସୁରକ୍ଷିତ ନୁହେଁ, ସେ ବିଧାନସଭା ପର୍ଯ୍ୟନ୍ତ ଗଲା, ତାହେଲେ ଆମେ ସାଧାରଣ ଲୋକଙ୍କ ପାଇଁ ବିରାଟ ପ୍ରଶ୍ନ ଆସୁଛି, ସେଠି ସାଧାରଣ ଲୋକ କେତେ ସୁରକ୍ଷିତ? ରାଜଧାନୀ ପରେ ଜଗତସିଂହପୁରରେ ବି ପହଞ୍ଚିଥିଲା ଅବହେଳା ବିରୋଧରେ ସ୍ୱର। ଜଣେ ଗରିବ ଓଡ଼ିଆର ଜୀବନ ଯିବାକୁ ନେଇ ରାସ୍ତାକୁ ଅବରୋଧ ହୋଇଥିଲା, ପରିବାର ଲୋକଙ୍କୁ ଭେଟିଥିଲା ବିଜେପି ଟିମ୍, ସରକାରଙ୍କୁ ଘେରିଛନ୍ତି। ମୋ ପୁଅକୁ ତଡ଼ିଦେଲେ, କହିଲେ ତମେ ଜପଳ, ତମକୁ ଯେତିକି ନିର୍ଯାତନା ଦେଇଛୁ ଆହୁରି କଷ୍ଟ ଦବୁ, ତମେ ଏଇଠୁ ପଳ, ନହେଲେ ପଳ। ଦସ୍ତଖତ ମୋ ପୁଅଠୁ ନେଇଗଲେ, ଦସ୍ତଖତ ନେଇଛନ୍ତି ମୋ ପୁଅକୁ, କହିଲେ ତୋ ମଲା ମୃତ୍ୟୁ ତୋର ଦେଖ ଜଣା ପଡ଼ିଲା। ସେ ବୁଢ଼ା ଲୋକ କାନ୍ଦିକିରି ବି କହୁଛି, ମୁଁ ମୋ ପୁଅକୁ ଦେଖିପାରିଲିନି, ଆଉ ସିଆଡ଼େ ରାତି ଅଧିଆ ନେଇ ସଂସ୍କାର କଲେ, ଦୁଃଖଦାୟକ ଘଟଣା ଇଏ ସବୁ। ଦୁଷ୍ମନ୍ତ ଦାସଙ୍କ ସ୍ତ୍ରୀଙ୍କ ସହିତ ମୁଁ ଯେତେବେଳେ କଥା ହେଉଥିଲି, ସେ କହିଛନ୍ତି ସେ ମାତ୍ର 2 କାଗଜରେ ଦସ୍ତଖତ କରିଛନ୍ତି। ମୁଁ କହିଲି ସେ କାଗଜ କ'ଣ ତୁମେ ବୁଝିଛ କି? ସେ କହିଲେ ଗୋଟିଏ ପୋଷ୍ଟମର୍ଟମ କରିବା ପାଇଁ, ଆଉ ଗୋଟିଏ ଡେଥ୍ ସାର୍ଟିଫିକେଟ୍ ପାଇବା ପାଇଁ, ଏଭଳି 2 କାଗଜରେ ଦସ୍ତଖତ କରିଛନ୍ତି ବୋଲି କହିଛନ୍ତି। ତାପରେ ସେ ଆଉ କିଛି କହିପାରୁନାହାନ୍ତି। ତେଣୁ ଆଗକୁ ଜଣାପଡ଼ିବ ବାସ୍ତବିକ ସେ ମୋବାଇଲ କୁଆଡ଼େ ଗଲା, ସେ ଯେଉଁ କାଗଜରେ ସେ ଦସ୍ତଖତ କରିଛନ୍ତି ସେ କାଗଜ କ'ଣ, ପ୍ରଶାସନ କ'ଣ ସହଯୋଗ କରୁଛି ଏ କାମରେ, ଏ ତଥ୍ୟ ଉଦ୍ଘାଟନରେ ତାକୁ ଜାଣିବା ଅପେକ୍ଷା ରହିଲା। ଯେଉଁ କୁନି ଝିଅଟି ଅଛି, ତାର ପାଠପଢ଼ା, ତାର ଭବିଷ୍ୟତ, ତାର ବାହାଘର, ସରକାରଙ୍କ ତରଫରୁ 30 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ତା ନାଁରେ ରଖାଯାଉ। ଏପଟେ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଉପରେ ନଜର ପକାନ୍ତୁ। ତଦନ୍ତ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଏସ୍ସିବିରେ ଚିକିତ୍ସାରେ କୌଣସି ଅବହେଳା କରାଯାଇ ନାହିଁ, ସବୁ ଠିକ୍ଠାକ୍ ହୋଇଛି। ଆଉ ଏପଟେ ଦେଖନ୍ତୁ ରାଜଭବନର ଏହି ଚିଠି, ଦୁଷ୍ମନ୍ତଙ୍କ ଚିକିତ୍ସା ନେଇ ଆକ୍ସନ୍ ଟେକେନ୍ ରିପୋର୍ଟ ଦେବାକୁ କୁହାଯାଇଛି। ଏ ଚିଠି ହେଉଛି 20 ରାଜ୍ୟପାଳଙ୍କୁ ଆକ୍ସନ୍ ଟେକେନ୍ ରିପୋର୍ଟ ଦେଇଛନ୍ତି କି ମୁଖ୍ୟ ଶାସନ ସଚିବ? ଯଦି ଦେଇନାହାନ୍ତି କାହିଁକି ଦେଇନାହାନ୍ତି? ଉତ୍ତର ରଖନ୍ତୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଦସ୍ତଖତ ଓ ରେଫରାଲକୁ ନେଇ ଅଡିଓ ବି ଶୁଣନ୍ତୁ, ଆଉ ମେଡିକାଲର ନିର୍ଯାତନା କଥା କହୁଥିବା ମୃତ ଦୁଷ୍ମନ୍ତଙ୍କ ମାଆଙ୍କ କଥା ବି ଶୁଣନ୍ତୁ। ସାର୍, ଏଇଟା କାଲି ସକାଳୁ କଲେ ହବନି? ଟିକେ ବୁଝି ଦେଇକିରି କଥା ଗାର୍ଡିଆନ ଟିକେ ବୁଝିଥାନ୍ତି କି ମୋତେ 30 ସେ କହିଲେ ଡାକ୍ତର ମୋତେ ମୋର ରୋଗ ବିଷୟରେ ସଠିକ୍ ଭାବେ ବୁଝାଇଛନ୍ତି, ମୋର ରୋଗର ଭବିଷ୍ୟତରେ ହେବାକୁ ଥିବା ଅସୁବିଧା ସମ୍ପର୍କରେ ସଠିକ୍ ଭାବେ ବୁଝାଇଛନ୍ତି। ଅର୍ଥୋପେଡିରେ ମୋ ପୁଅକୁ ତଡ଼ିଦେଲେ, କହିଲେ ତମେ ଜପଳ, ତମକୁ ଯେତିକି ନିର୍ଯାତନା ଦେଇଛୁ ଆହୁରି କଷ୍ଟ ଦବୁ, ତମେ ଏଇଠୁ ପଳ, ନହେଲେ ପଳ। ଦସ୍ତଖତ ମୋ ପୁଅଠୁ ନେଇଗଲେ, ଦସ୍ତଖତ ନେଇଛନ୍ତି ମୋ ପୁଅକୁ, କହିଲେ ତୋ ମଲା ମୃତ୍ୟୁ ତୋର ଦେଖ ଜଣା ପଡ଼ିଲା। ମୋ ପୁଅକୁ କହିଲେ
ମୁଁ ସେଠି ବସିଥିଲି। ମୁଁ ଆପଣଙ୍କୁ ବର୍ତ୍ତମାନ ଏତିକି କହିପାରିବି, ଆମର ଯେଉଁ ଏକ୍ସପର୍ଟ ଡାକ୍ତର ମାନେ ତାକୁ ଅପରେସନ୍ କରିଥିଲେ ଦୁଇଟି ବିଭାଗର, ଆଉ ତ୍ରୁଟିପୂର୍ଣ୍ଣ ଅପରେସନ୍ ଯାହା ଅଭିଯୋଗ ଅଛି ଆମେ ତାକୁ ଖଣ୍ଡନ କରୁଛୁ। କାହିଁକିନା ଆମେ କହିବୁ ଯେ ଆମେ ବେଷ୍ଟ କରିଛୁ ତାଙ୍କର, ଏବଂ ସବୁ ଚିକିତ୍ସା ତାଙ୍କ ପାଇଁ ଆମେ ଯାହା କରିଛୁ ସବୁ ଠିକ୍ ଅଛି। ପୁଅକୁ ଦେଖିପାରିଲେନି ବୁଢା ବାପା ମା, ଦୁନିଆ କ'ଣ ଜାଣିନଥିବା କୁନି ଝିଅର କଥା ଆପଣଙ୍କୁ ବି ବିଚଳିତ କରିଦେବ। ଦୁଷ୍ମନ୍ତ ମାମଲାରେ ଦୋଷ ଲୁଚାଇବାକୁ ହୋଇଛି କି ରାତି ଅଧିଆ ଷଡ଼ଯନ୍ତ୍ର, ରାଜ୍ୟ ସରକାରଙ୍କ ଯୋଜନା ବିଫଳତା ଓ ସ୍ୱାସ୍ଥ୍ୟ ସେବାର ସଙ୍ଗୀନ ଚିତ୍ରକୁ ନେଇ ଉତ୍ତର ରଖିବେ କି ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ, ମୁଖ୍ୟ ଶାସନ ସଚିବ ଓ ଗୃହରାଷ୍ଟ୍ରମନ୍ତ୍ରୀ? କାରଣ ପ୍ରତିଟି ଓଡ଼ିଆଙ୍କ ପାଖରେ ଏମାନେ ଉତ୍ତର ଦେବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।